Hello everyone, welcome back to our YouTube channel Route Tutorial। तो बेसिकली पिला माने आमे प्रीवियस सेशन ने हमर प्रीवियस लेक्चर रे आमे कोन पढिथिले ना प्रीवियस सेशन ने आमे कवर करथिले कोन ना कम्युनिकेशन बस हमर जति कम्युनिकेशन स्पोर्ट रहिला किंबा कम्युनिकेशन बस रहिला तो से सब आमे कवर करथिले तार एड्रेस बस कंट्रोल बस एवरीथिंग आमे डिटेल रे डिस्कशन करथिले। तो जो भी पिला माने हम चैनल को नुआ आसी देन हम चैनल को सब्सक्राइब करो, वीडियो टी पूरा देखो, जदि का वीडियो टी तुमको भल लागुची देन वीडियो टी लाइक करो, तम सांगसाथी मान सहित सेयार कर। बेसिकली जो भी पिला माने आम नोट्स बा मटेरियल्स डॉक्यूमेंटेशन सब एवरीथिंग फ्री ऑफ कॉस्ट रे पिला माने डाउनलोड करिया को चाहूच देन डिस्क्रिप्शन ने हम टेलीग्राम चैनल लिंक अच्छी से तुम टैप करके जाइए हम टेलीग्राम चैनल ले जॉइन होगी पिला माने तार फ्री ऑफ कॉस्ट रे बेनिफिट उठे पारियो। पीडीएफ नोट्स सब सेठी अपलोड हो जाउची, पिला माने डाउनलोड करि परिबो पिला माने। तो पिला माने बेसिकली हमर भी व्हाट्सएप चैनल अपलोड माने अवेलेबल हो गलानी, व्हाट्सएप रे भी हमें पिला माने सहित कनेक्टेड हो गलुनी। तो जो भी पिला माने हम व्हाट्सएप चैनल बा ग्रुप रे जॉइन करिया को चाहूचंती देन हम डिस्क्रिप्शन में लिंक अच्छी, तो सेठी तुम टैप करके जाइए हम व्हाट्सएप चैनल भी सिंपली जॉइन हो पारिबो पिला माने फ्री ऑफ कॉस्ट रे पिला माने। तो बेसिकली आज आम कवर करिया कौन ना आज आम कवर करिया सेकेंडरी स्टोरेज मेमोरी मेमोरी एटी पिला माने कटि जाइछि पिला माने स्पेलिंग मिस्टेक थिला। तो आमर जहाँ भी किसी सेकेंडरी स्टोरेज मेमोरी कम पे पिला माने आमर यूज है मेन कथा आमर जी आम मेन मेमोरी यूज करूले आमर जी राम चिप रहा कि कैश मेमोरी रहा कि जहाँ भी किसी रहा तो पिला माने सेटा आमर तार माने स्टोरेज कैपेसिटी बहुत कम थिला। तो रैम रो पिला माने बेसिकली स्टोरेज कैपेसिटी केते 8 GB रैम रो 12 GB रैम किंबा 64 बिट बा 64 GB बा 32 GB रो रैम आसुची। तो एति पिला माने हमर रैम रो स्टोरेज टा पिला माने कैपेसिटी टा तार लिमिटेड रहउची। आउ रैम रो रैम रो बा हमर मेन मेमोरी जो रहिला से भोलाटाइल इन नेचर मीन्स सेटा लॉन्ग टर्म पई यूज करा जाए नहीं, लॉन्ग टर्म पई सेटा को आमे डाटा स्टोर करि परिबा नहीं। तो सेटा जेहेतु हमर भोलाटाइल इन नेचर भोलाटिलिटी तार रहुची। तो ସେଥିପାଇଁ ଆମର ମାର୍କେଟକୁ ଆସିଲା ଆମର ପିକ୍ଚରକୁ ଏଣ୍ଟ୍ରି ମାଇଲା କ'ଣ ନା ଆମର ସେକେଣ୍ଡାରୀ ମେମୋରି ବା ଆମର ଯାହାକୁ କୁହନ୍ତି ଆମର ଯାହା ବି କିଛି ସେକେଣ୍ଡାରୀରେ ଯୋଉଗୁରା ସବୁ ପର୍ମାନେଣ୍ଟ ଷ୍ଟୋରେଜ ସବୁ ରୁହେ। ତ ସେଇଟାକୁ ଆମେ ଅକ୍ସିଲାରୀ ମେମୋରି ବି ପିଲାମାନେ କହିପାରିବା, ସେଟାକୁ ଗୋଟେ ସେକେଣ୍ଡାରୀ ମେମୋରି କି। ତ ଏଇସବୁ ପାଇଁ ଆମର ସେକେଣ୍ଡାରୀ ମେମୋରି ପିକ୍ଚରକୁ ଏଣ୍ଟ୍ରି ମାଇଲା। ତ ଏଇଠି ଫାଷ୍ଟ କ'ଣ ଲେଖିଲା, ତ ମେନ୍ ମେମୋରି ହାଜ୍ ଟୁ ଡିଷ୍ଟିଙ୍ଗ ଲିମିଟେସନ୍ସ। ଆମର ମେନ୍ ମେମୋରିର ଆମର ଦୁଇଟା ମେଜର ଆମର ଲିମିଟେସନ୍ସ ରହିଲା କ'ଣ କ'ଣ ନା ସର୍ଟ ଷ୍ଟୋରେଜ କାପାସିଟି ଆମର ତାର ଯେଉଁ ଷ୍ଟୋରେଜ କାପାସିଟିଟା ବହୁତ ଛୋଟ ବା ସର୍ଟ ରହିଲା। ଆଉ ତାର ଭୋଲାଟିଲିଟି ତାର ଭୋଲାଟାଇଲ୍ ଇନ୍ ନେଚର ଯେଉଁ ରହିଲା, ତ ଭୋଲାଟାଇଲ୍ ପାଇଁ ସିଏ ଆମର ସେଟା ତାର ଲିମିଟେସନ୍ସ ରହିଯାଉଛି। ଭୋଲାଟାଇଲ୍ ଇନ୍ ନେଚର ଯେହେତୁ ସିଏ ଆମର ଡାଟାଟାକୁ ୱାନ୍ସ ପାୱାର ଅଫ୍ ହେଇସାରିଲା ପରେ ସିଏ ଆମର ଲସ୍ କରିଦିଏ ପିଲାମାନେ। एवरीथिंग आम प्रीवियस सेशन में डिटेल डिस्कसन करते। तो जो भी पिला माने हमर प्रीवियस सेशन देखिया चाहूँ ऊपर आई बटन ले लिंक अच्छी ना आम डिस्क्रिप्शन में लिंक अच्छी प्ले लिस्ट से तुम जाइए एक्सेस कर पिला माने। द मैक्सिमम स्टोरेज कैपेसिटी ऑफ रैम चिप बा मेन मेमोरी इज अराउंड 4 GB। तो आमर आगुरी पिला माने कौन दिला ना रैम चिप रो आमर जो रैम रोची आमर मेन मेमोरी जोटा रहिला तार कैपेसिटीटा मैक्सिमम 4 GB थिला पिला माने एबे आमर 64 GB हो गलानी। तो पिला माने मु एठी अपडेट कर दउची पिला माने 64 GB रो। तो where as the modern computer required a storage capacity in excess of 10 GB। तो पिला माने हमरो कोण कहला, तो where as the modern computer हमरो जो गोटे स्टोरेज कैपेसिटी कोण करे एक्सेस हमरो 10 GB रो यूज करे। where sorry हमरो एठी because of the volatile the main memory loses the storage information once the power is off। तो तार भोलाटाइल इन नेचर जेहेतु रही तो मेन मेमोरी सी वन्स आम पावर अफ हो गला सी तार डाटाटा को सी लस्ट कर दिए, जहाँ भी किसी आमर थाए इनफॉरमेशन स्टोर होगी। तो आमर कौदिरे ना आमर रहिला मेन मेमोरी रे सेटा को लूज कर दिए बा लॉस कर दिए। दीज टू लिमिटेशंस ऑफ द मेमोरी आर टेकन केयर ऑफ बाय द सो कॉल्ड ऑक्सिलरी मेमोरी बा सेकेंडरी स्टोरेज। तो पिला माने एई जो लिमिटेशंस हमर दीटा रहिला मेन मेमोरी रो हमर कोन करे टेकन केयर हमर कहा द्वारा टेक केयर हुए। हमर एटा जो हमर जो डिसएडवांटेजेस दीटा रहिला तो से दीटा हमर कहा द्वारा कवर हुए बा मेकअप हुए।
ଆମର ଅକ୍ସିଲାରୀ ମେମୋରି ବା ସେକେଣ୍ଡାରୀ ମେମୋରି ଯୋଉଟାକୁ କୁହାଯାଏ, ସେକେଣ୍ଡାରୀ ଷ୍ଟୋରେଜ ବି କହିପାରିବ। ତ ସେକେଣ୍ଡାରୀ ଏଇ ମାନେ ଦିଟାର ଲିମିଟେସନ୍ସ ଯୋଉ ରହୁଛି, ଡିସଆଡଭାଣ୍ଟେଜେସ୍ ଦିଟାର ଯୋଉ ରହିଲା, ଏଇ ଆମର କାହା ଦ୍ୱାରା କଭର ହେଇଯାଏ, ସେଇଟା ସେକେଣ୍ଡାରୀ ମେମୋରି ଦ୍ୱାରା କଭର ହେଇଯାଏ ପିଲାମାନେ। ତ these are non-volatile, high capacity, cheap but slower memory devices। ତ ପିଲାମାନେ ଏରା ଆମର କ'ଣ କହିଲା, ଏଇଟା ଆମର ନନ୍ ଭୋଲାଟାଇଲ୍, ମାନେ ଆମର ଏଇଟା ପାୱାର ଅଫ୍ ୱାନ୍ସ ହେଇସାରିଲା ପରେ ସେ ପରମାନେଣ୍ଟଲି ଆମ ଡାଟାଟାକୁ ଷ୍ଟୋର କରିକି ରଖିଦିଏ। ଆଉ ଏଇଟା ହାଇ କାପାସିଟି, ଆର କାପାସିଟି ରହୁଛି ହାଇ। ଆଉ ଚିପ୍ ବଟ୍ ସ୍ଲୋୟର ମେମୋରି ଡିଭାଇସେସ୍, ଏଟା ବହୁତ ଚିପ୍ ରହୁଛି, ମାନେ ଶସ୍ତା ରହୁଛି, ବଟ୍ ଏଟା କିନ୍ତୁ ସ୍ଲୋ ରୁହେ ପିଲାମାନେ। ମେନ୍ ମେମୋରିଠୁ ଆମର ସେକେଣ୍ଡାରୀ ଷ୍ଟୋରେଜଟା ସ୍ଲୋ ରୁହେ ପିଲାମାନେ। ଦେୟାର ଆର୍ ୟୁଜ୍ ଟୁ ଷ୍ଟୋର ଏ ଲାର୍ଜ ଭଲ୍ୟୁମ୍ ଅଫ୍ ଡାଟା ଅନ୍ ପରମାନେଣ୍ଟ ବେସିସ୍। ଇଏ ଆମର ଗୋଟେ ପରମାନେଣ୍ଟ ବେସିସ୍ରେ ଗୋଟେ ଲାର୍ଜ ଭଲ୍ୟୁମ୍, ବହୁତ ଲାର୍ଜ ଫାଇଲ୍ ପିଲାମାନେ ଏବେ ସାରି ବି ପିଲାମାନେ ପଳେଇଲେଣି। ମାନେ ଅଲଗା ପ୍ରକାର ପିଲାମାନେ ଆଡଭାନ୍ସ ଫିଚର୍ସ ପଳେଇଲେଣି। ଆଗରୁ ହଁ ଥିଲା ସେକେଣ୍ଡାରୀ ଷ୍ଟୋରେଜ ବହୁତ ଲିମିଟେଡ୍। ତ ଏବେ ପିଲାମାନେ ଗୋଟେ ଗୋଟେ ହାର୍ଡ ଡିସ୍କ ବି ତମେ ଦେଖିବ ପିଲାମାନେ 12 TB ର ଆସୁଛି, 12 ଟେରାବାଇଟ୍ ପିଲାମାନେ, ଜିବି ନୁହେଁ ଟେରାବାଇଟ୍, ଜିବି ଉପରେ ପିଲାମାନେ ଟେରାବାଇଟ୍ ଆସୁଛି, 20 ଟେରାବାଇଟ୍ର, 18 ଟେରାବାଇଟ୍ର ପିଲାମାନେ ନର୍ମାଲି ଏମିତି 512 GB ମାନେ 1 ଟେରାବାଇଟ୍ର ଆସୁଛି। ମାନେ ପିଲାମାନେ ହାର୍ଡ ଡିସ୍କ ବି ବହୁତ ମାନେ ଇଏ ହେଇଗଲାଣି ପିଲାମାନେ। As when we required main memory extract data from these secondary devices for secondary storage devices for processing। ଆମର ଯେତେବେଳେ ଯାହା ବି କିଛି ଦରକାର ହୁଏ, ଡାଟା ବି ଯାହା ବି କିଛି ଷ୍ଟୋର ହେଇକି ଥିବ ଆମର ସେକେଣ୍ଡାରୀ ମେମୋରିରେ, ଯଦିକା ଦରକାର ହେଲା ସିଏ ଆମର ମେନ୍ ମେମୋରି ଦ୍ୱାରା ସିଏ ଏକ୍ସଟ୍ରାକ୍ଟ କରେ। ଆମର ସେକେଣ୍ଡାରୀ ଷ୍ଟୋରେଜରେ ଯାହା ବି କିଛି ଡାଟା ଥାଏ ସିଏ ସେଟାକୁ ଏକ୍ସଟ୍ରାକ୍ଟ କରିକି ୟୁଜରକୁ ଦେଖୁଏ ପିଲାମାନେ। Normally, hard disk of a computer is used as a secondary memory, but this is not portable, so there are many other secondary storage media in use। ତ ନର୍ମାଲି ପିଲାମାନେ କହିବାକୁ ଗଲେ ଆମର ହାର୍ଡ ଡିସ୍କଟା ଆମର କମ୍ପ୍ୟୁଟରର ୟୁଜ୍ ହୁଏ ସେକେଣ୍ଡାରୀ ମେମୋରି ହିସାବରେ। ତ କିନ୍ତୁ ପିଲାମାନେ ଆମର ହାର୍ଡ ଡିସ୍କଟା ଯୋଉ ଯେହେତୁ ଆମର କମ୍ପ୍ୟୁଟରରେ ୟୁଜ୍ ହୁଏ, ସେଇଟା ପିଲାମାନେ ପୋର୍ଟେବୁଲ୍ ନୁହେଁ। ପୋର୍ଟେବୁଲ୍ ମିନ୍ସ ସେଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ବା ଟ୍ରାନ୍ସପୋର୍ଟ କରିବା ଏତେ ଇଜି ନୁହେଁ। ତ ଦ୍ୟାଟ୍ସ ୱାଇ ପିଲାମାନେ ଆମର ଆମର ଆହୁରି ବି କିଛି ସେକେଣ୍ଡାରୀ ଷ୍ଟୋରେଜ ମିଡ଼ିଆ ରହିଛି ୟୁଜ୍ କରିବା ଇଏରେ। ତ ସେଇଟା ଏଭ୍ରିଥିଙ୍ଗ ଆମେ ଡିଟେଲରେ ଗୋଟେ ଦେଖିବା। ତ ପିଲାମାନେ ତା ପୂର୍ବରୁ ପିଲାମାନେ ଆମର ସେକେଣ୍ଡାରୀ ଷ୍ଟୋରେଜର ଯାହା ବି କିଛି ମେଜରମେଣ୍ଟ ରହିଲା, ତ ସେସବୁ ଉପରେ ଡିସ୍କସନ୍ ଟିକେ କରିବା। ତ ସେକେଣ୍ଡାରୀ ଷ୍ଟୋରେଜକୁ କେମିତି କ'ଣ ମାପ ଦ୍ୱାରା ମାପିକି ରଖାଯାଏ, କିମ୍ବା ତାର ମାପକ ଯାହା ବି କିଛି ମେଜରମେଣ୍ଟସ୍ ରହିଲା, ତ ତାର ଯାହା ବି କିଛି ସାଇନ୍ ରହିଲା, ତ ସେଇଟା ସବୁ ଆମେ ଜାଣିବା ପିଲାମାନେ। ଫାର୍ଷ୍ଟ ପିଲାମାନେ କ'ଣ କହିଲା, ବିଟ୍ ରହିଲା। ବିଟ୍ର କ'ଣ ନା ବାଇନାରୀ ଡିଜିଟ୍। ଏ ବାଇନାରୀ ଡିଜିଟ୍ ଇଜ୍ 0 and 1। ତ ବାଇନାରୀ ଡିଜିଟ୍ ପିଲାମାନେ ଆମର ବାଇନାରୀ ତମେ ଜାଣିଥିବ 0 1 କୁ ନେଇକି ଗଠିତ। ତାପରେ ପିଲାମାନେ ନିବୁଲ ରହିଲା। ନିବୁଲ କ'ଣ, ଏ ଗ୍ରୁପ ଅଫ୍ 4 ବିଟ୍ ଇଜ୍ କଲ୍ଡ ଆଜ୍ ନିଜିଲ୍। ଗୋଟେ 4 ବିଟ୍ର ଗ୍ରୁପଟାକୁ କୁହାଯାଏ ନିବିଲ୍, ଗୋଟେ ନିବିଲ୍ କୁହାଯାଏ। ତ ବାଇଟ୍ କ'ଣ ନା, ଏ ଗ୍ରୁପ ଅଫ୍ 8 ବିଟ୍ସ ଇଜ୍ କଲ୍ଡ ବାଇଟ୍। ତ ଆମର ବାଇଟ୍‌ଟା କ'ଣ ପିଲାମାନେ, ବାଇଟ୍ ଆଉ ବିଟ୍ ଭିତରେ ଡିଫରେନ୍ସ ଅଛି ପିଲାମାନେ, ଏଇଟା ମନେ ରଖିଥିବ। ତ ବାଇଟ୍‌ଟା କ'ଣ କହିଲା, 8 ବିଟ୍ସରେ ଗୋଟେ ବାଇଟ୍ ହବ ପିଲାମାନେ। ଏ ଗ୍ରୁପ ଅଫ୍ 8 ବିଟ୍ସ। ତ ଏ ଗ୍ରୁପ ଅଫ୍ 8 ବିଟ୍ସ ଇଜ୍ କଲ୍ଡ ଆଟ୍ ବାଇଟ୍। ତ ବାଇଟ୍ ପରେ ପିଲାମାନେ ଆମର ଆଇଲା କିଲୋ ବାଇଟ୍ ବା କେବି, ଯାହାକୁ ତମେ କହିଥିବ। ତ ଆଗରୁ ପିଲାମାନେ ଆମର କେବି ବି ତମେ ଜାଣିଥିବ, ଏବେ ବି ନେଟ୍ ଚାଲୁଛି କେବିରେ। ଏବେ 5G ପିଲାମାନେ ପଳେଇଲେଣି, 1 GB/s ଚାଲୁଛି ବା MBରେ ଚାଲୁଛି। ତ ଆଗରୁ ପିଲାମାନେ 4G ବା 3Gରେ ଆମର କେବିରେ ଚାଲୁଥିଲା। କେବିର ଫୁଲ୍ ଫର୍ମ ହେଉଛି କିଲୋ ବାଇଟ୍। 1 KB ଯେହେତୁ ଆମର କେତେ ବାଇଟ୍ସ, 1024 ବାଇଟ୍ସ ପିଲାମାନେ। ଆମର ଗୋଟେ ବାଇଟ୍ ରହିଲା 8 ବିଟ୍ସ, ଆମର 1 କିଲୋବାଇଟ୍ ରହିଲା 1024 ବାଇଟ୍ସ ପିଲାମାନେ। ତାପରେ ମେଗାବାଇଟ୍ ଆମର ଏ ରହୁଛି MB। MBଟାକୁ ଆମର ଫୁଲ୍ ଫର୍ମରେ କୁହାଯାଏ ମେଗାବାଇଟ୍। 1 MB ଆମର ରହୁଛି 1024 କେବି। 1024 କେବିରେ ପିଲାମାନେ 1 MB ହେଉଛି। ତାପରେ ଜିବି ଆମର ଗିଗାବାଇଟ୍, 1024 MBରେ ଆମର ହେଉଛି 1 GB ହେଉଛି। ତାପରେ ପିଲାମାନେ ଆଇଲା ଟେରାବାଇଟ୍, ଟିବି ଯୋଉଟା ମୁଁ କହୁଥିଲି। ତ 1024 ଜିବିରେ ଗୋଟେ ଟେରାବାଇଟ୍ ହେଉଛି ପିଲାମାନେ। ତ ଟେରାବାଇଟ୍ ମିନ୍ସ 20 ଟେରାବାଇଟ୍ ମିନ୍ସ, ମାନେ ଭାବ 1024 × 20 ଯେତିକି ଜିବି ହେଲା ପିଲାମାନେ ସେତିକି। ତାପରେ ଟେରାବାଇଟ୍ ଉପରଟା ଆମର ଆଇଲା ପେଟାବାଇଟ୍, ପିବି ଆସୁଛି। 1024 ଟିବିରେ ପିଲାମାନେ 1 ପେଟାବାଇଟ୍। ପିଲାମାନେ ଏଇଟା ତ ମ୍ୟାକ୍ସିମମ୍ କହିବାକୁ ଗଲେ ଷ୍ଟୋରେଜ ନଥାଇପାରେ ପିଲାମାନେ, ମୁଁ ବି ଜାଣିନି ଆଜି ସାରି 1 PB ଅଛି କି ନାହିଁ ପେଟାବାଇଟ୍। ତ ପିଲାମାନେ ଜେଟାବାଇଟ୍, ଏଟାବାଇଟ୍ ପିଲାମାନେ ଅଛି। ଆ ଉପରକୁ ବି ପେଟାବାଇଟ୍ ଉପରକୁ ଆହୁରି ଜେଟାବାଇଟ୍, ଏଟାବାଇଟ୍ ବି ଅଛି। ପିଲାମାନେ ସେରା ଛାଡ଼, ଆମର ମ୍ୟାକ୍ସିମମ୍ ଟେରାବାଇଟ୍ ସେରି ୟୁଜ୍ କରାଯାଏ। ତ ଫ୍ୟୁଚରରେ କ'ଣ ହେବ ପିଲାମାନେ, ଯେଉଁ ବି ପିଲାମାନେ ଫ୍ୟୁଚରରେ ମୋ ଭିଡ଼ିଓ ଦେଖୁଥିବ, ଦେନ୍ ମୁଁ କହିପାରିବି ନାହିଁ ପିଲାମାନେ ତାଙ୍କ ଜେନେରେସନରେ କ'ଣ ଆସିଯାଇଥିବ, ସେ ପେଟାବାଇଟ୍ ଉପରକୁ ଆହୁରି କ'ଣ ବି ଆସିଯାଇଥିବ, କହି ହେଉନି ପିଲାମାନେ।
ତ ନେକ୍ସଟ ପିଲାମାନେ ଆମେ ଯିବା ସେକେଣ୍ଡାରୀ ଷ୍ଟୋରେଜର କ୍ଲାସିଫିକେସନ୍ସ କ'ଣ କେମିତି ରହୁଛି, ଡାଇଗ୍ରାମେଟିକାଲି ଆମେ ଦେଖିବା କ'ଣ କେମିତି ତାର କ୍ଲାସିଫିକେସନ୍ ରହୁଛି। ତ ସେକେଣ୍ଡାରୀ ଷ୍ଟୋରେଜ ପିଲାମାନେ ତମେ ଦେଖିପାରୁଥିବ ଯଦିକି ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସେସରେ ଆମର ଟୁ ଟାଇପ୍ସରେ ଡିଭାଇଡ୍ ହେଇଗଲା, ଗୋଟେ ସିକ୍ୱେନ୍ସିଆଲି ଆକ୍ସେସ୍ ଡିଭାଇସେସ୍ ଆଉ ଗୋଟେ ଡାଇରେକ୍ଟ ଆକ୍ସେସ୍ ଡିଭାଇସେସ୍। ତ ସିକ୍ୱେନ୍ସିଆଲି ଆକ୍ସେସ୍ ଡିଭାଇସେସ୍ ଏସ୍ଏଡି, ତ ଡିଏଡି ପିଲାମାନେ ରହିଲା। ତ ସିକ୍ୱେନ୍ସିଆଲି ଆକ୍ସେସ୍ ଡିଭାଇସେସ୍ ଆମର ଗୋଟେ ଟାଇପ୍ର ଡିଭାଇଡ୍ ହେଲା ଯାହାକି ଆମର ମ୍ୟାଗ୍ନେଟିକ୍ ଟେପ୍ ରହିଲା। ତ ଡାଇରେକ୍ଟ ଆକ୍ସେସ୍ ଡିଭାଇସେସ୍ ଆମର ପୁଣି ତିନି ଟାଇପ୍ସରେ ଡିଭାଇଡ୍ ହେଇଗଲା, ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ, ଅପ୍ଟିକାଲ ଡିସ୍କ, ମେମୋରି ଷ୍ଟୋରେଜ ଡିଭାଇସେସ୍। ତାପରେ ପିଲାମାନେ ଆମର ଫର୍ଦର ଆମର ମ୍ୟାଗ୍ନେଟିକ୍ ଡିସ୍କ ଆମର ଟୁ ଟାଇପ୍ସରେ ଡିଭାଇଡ୍ ହେଇଗଲା, ଗୋଟେ ଫ୍ଲପି ଡିସ୍କ, ଗୋଟେ ହାର୍ଡ ଡିସ୍କ। ତ ପିଲାମାନେ ଆଉ ତାପରେ ଆମର ଅପ୍ଟିକାଲ ଡିସ୍କ ଆମର ଅଲଗା ବି ପଳେଇ ଆଇଲା, ଚାରି ଟାଇପ୍ରେ ଡିଭାଇଡ୍ ହେଇଗଲା, ଗୋଟେ ସିଡି ରୋମ୍, ଗୋଟେ ୱାର୍ମ ବା ସିଡିଆର୍, ଗୋଟେ କୁହାଯାଏ ସିଡିଆର୍ଡବ୍ଲ୍ୟୁ, ଗୋଟେ ଡିଭିଡି ପିଲାମାନେ କୁହାଯାଏ। ତାପରେ ମେମୋରି ଷ୍ଟୋରେଜ ଡିଭାଇସେସରେ ଆମର ଟୁ ଟାଇପ୍ସରେ ଡିଭାଇଡ୍ ହେଇଗଲା, ଗୋଟେ ଫ୍ଲାସ୍ ଡ୍ରାଇଭ୍ ଆଉ ଗୋଟେ ଆମର ମେମୋରି କାର୍ଡ। ତ ଏଇଟା ହେଉଛି ଆମର ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସେସର ଆମର କ୍ଲାସିଫିକେସନ୍, ତାର ଷ୍ଟ୍ରକ୍ଚର୍ସ ରହୁଛି। ତ ୱାନ୍ ବାଇ ୱାନ୍ ଆମେ ବିଟ୍ ବାଇ ବିଟ୍ ପିଲାମାନେ ପଢ଼ିବା। ଫାର୍ଷ୍ଟ ଆମେ ପଢ଼ିବା ପିଲାମାନେ ସିକ୍ୱେନ୍ସିଆଲ ଆକ୍ସେସ୍ ଷ୍ଟୋରେଜ ଡିଭାଇସେସ୍ ବା ଆମର କୁହାଯାଏ ସାସ୍, SASD ପିଲାମାନେ। ଇଟ୍ ଇଜ୍ ଏ କ୍ଲାସ୍ ଅଫ୍ ଡାଟା ଷ୍ଟୋରେଜ ଡିଭାଇସେସ୍ ଦ୍ୟାଟ୍ ରିଡ୍ ଷ୍ଟୋର୍ଡ ଡାଟା ଇନ୍ ସିକ୍ୱେନ୍ସ। ଏଇଟା ହେଉଛି ଗୋଟେ କ୍ଲାସ୍, ଆମର ଗୋଟେ କ୍ଲାସ୍, ଏଇଟା ଡାଟା ଷ୍ଟୋରେଜ ଡିଭାଇସେସ୍ର ଗୋଟେ ମାନେ ଏଇଟା ଗୋଟେ ଡିଭାଇସେସ୍ ଯୋଉଟାକି ଡାଟା ଷ୍ଟୋର କରେ ପିଲାମାନେ। ଆମର ଯେଉଁ କିଛି ଆମର କ'ଣ କରେ ନା ଯେତିକି ସବୁ ଡାଟା ବି ଷ୍ଟୋର ହେଇଥାଏ ପିଲାମାନେ ସିକ୍ୱେନ୍ସରେ ସିଏ ରିଡ୍ କରେ, ସିକ୍ୱେନ୍ସ ମାନେ ଗୋଟେ ବାଇ ଗୋଟେ ପରେ ୱାନ୍ ବାଇ ୱାନ୍ ପିଲାମାନେ ସେ ରିଡ୍ କରେ। ଦିସ୍ ଇଜ୍ ଇନ୍ କଣ୍ଟ୍ରାଷ୍ଟ ଟୁ random access memory ବା RAM where data can access in any order and magnetic tape is the common sequentially access storage devices ପିଲାମାନେ କହିଲା। ମ୍ୟାଗ୍ନେଟିକ୍ ସିକ୍ୱେନ୍ସିଆଲ ଆକ୍ସେସ୍ ଷ୍ଟୋରେଜ ଡିଭାଇସେସ୍ ଅଣ୍ଡରରେ ଆମର ମ୍ୟାଗ୍ନେଟିକ୍ ଟେପ୍ ଯାଉଛି। ତ ମ୍ୟାଗ୍ନେଟିକ୍ ଟେପ୍ ଜାଣିବା କ'ଣ ନା ଇଟ୍ ଇଜ୍ ଏ ମିଡ଼ିୟମ୍ ଫର୍ ମ୍ୟାଗ୍ନେଟିକ୍ ରେକର୍ଡିଂ ମେଡ୍ ଅଫ୍ ଏ ଥିନ୍ magnetizable coating on a long narrow strip of plastic film। ତ ପିଲାମାନେ ଏଇଟା କ'ଣ କହିଲା, ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଆମର ଯେଉଁ ରହିଲା ମିଡ଼ିୟମ୍ ସାଇଜ୍ର ମ୍ୟାଗ୍ନେଟିକ୍ ରେକର୍ଡିଂଟେ। ଆମର କେଉଁଥିରେ ଏଇଟା ତିଆରି ହେଇଛି ନା ଥିନ୍ ମ୍ୟାଗ୍ନେଟାଇଜେବୁଲ୍ କୋଟିଂ ଅନ୍ ଏ ଲଙ୍ଗ୍, ଆମର ଯାହା ବି କିଛି ବଡ଼ ଆକାରର ରହିଲା ମ୍ୟାଗ୍ନେଟାଇଜେବୁଲ୍ କୋଟିଂ ଯାହା ବି କିଛି ରହିଲା ଗୋଟେ ନାରୋ ଷ୍ଟ୍ରିପ୍ ଅଫ୍ ପ୍ଲାଷ୍ଟିକ୍ ଫିଲ୍ମରେ, ଆମର ଗୋଟେ ସରୁର ଷ୍ଟ୍ରିପ୍ର ଗୋଟେ ପ୍ଲାଷ୍ଟିକ୍ ଫିଲ୍ମରେ ଆମର ଏଇଟା ମ୍ୟାଗ୍ନେଟାଇଜେବୁଲ୍ କୋଟିଂ ହେଇକି ଆମର ୟୁଜ୍ କରାଯାଏ। ଡିଭାଇସେସ୍ ଦ୍ୟାଟ୍ ରେକର୍ଡ ଆଣ୍ଡ ପ୍ଲେ audio and video using magnetic tape and tape recorders are the video tape recorders ପିଲାମାନେ ଆମର ଏଇଟା ଡିଭାଇସେସ୍ ଆମର ରେକର୍ଡ କରେ କ'ଣ ନା ରେକର୍ଡ କରେ ଆଉ ପ୍ଲେ ଅଡ଼ିଓ କରେ, କେବଳ ପିଲାମାନେ ଅଡ଼ିଓ କରେ ଆଉ ଭିଡ଼ିଓ କରେ ପିଲାମାନେ ୟୁଜିଂ ଆମର କ'ଣ ନା ମ୍ୟାଗ୍ନେଟିକ୍ ଟେପ୍ ଜରିଆରେ ପିଲାମାନେ କରେ ଆଣ୍ଡ ଆର୍ ଟେପ୍ ରେକର୍ଡର ଦ୍ୱାରା ବି କରେ ଆଣ୍ଡ ଭିଡ଼ିଓ ଟେପ୍ ରେକର୍ଡର୍ସ ଦ୍ୱାରା ବି କରେ ପିଲାମାନେ। ଏ ଡିଭାଇସ୍ ଦ୍ୟାଟ୍ ଷ୍ଟୋର୍ସ କମ୍ପ୍ୟୁଟର ଡାଟା ଅନ୍ ମ୍ୟାଗ୍ନେଟିକ୍ ଟେପ୍ ଇଜ୍ ନୋନ୍ ଆଜ୍ ଏ ଟେପ୍ ଡ୍ରାଇଭ୍ ପିଲାମାନେ କୁହାଗଲା। ତ ଯେଉଁ ବି ଆମର ଡିଭାଇସେସ୍ ଆମର କମ୍ପ୍ୟୁଟର ଡାଟା ଗୁଡ଼ାକୁ ଷ୍ଟୋର କଲା, କେଉଁଥିରେ ଷ୍ଟୋର କଲା ମ୍ୟାଗ୍ନେଟିକ୍ ଟେପ୍ରେ ଷ୍ଟୋର କଲା, ସେଟାକୁ କ'ଣ କୁହାଯାଏ ନା ଟେପ୍ ଡ୍ରାଇଭ୍ ପିଲାମାନେ କୁହାଯାଏ। So it was a key technology in nearly computer development, allowing unparalleled amount of data to be mechanically created, stored for long periods and rapidly accessed। ତ ପିଲାମାନେ ଏଇଟା କ'ଣ ଗଲା, ଏଇଟା ଗୋଟେ କି ଆମର ଟେକ୍ନୋଲୋଜି, ଗୋଟେ ଟେକ୍ନୋଲୋଜିର କି ଆମର ଯେଉଁ କମ୍ପ୍ୟୁଟର ଡେଭଲପମେଣ୍ଟର ଆର୍ଲି କମ୍ପ୍ୟୁଟର ଡେଭଲପମେଣ୍ଟର ଗୋଟେ କିଟେ ଟେକ୍ନୋଲୋଜିର। ତ ଆଲାଉଇଂ ଆମର କ'ଣ ଆଲାଉ କରେ ନା ଅନପାରାଲାଲ୍ଡ ଏମାଉଣ୍ଟ ଅଫ୍ ଡାଟା ଟୁ ବି ମେକାନିକାଲି କ୍ରିଏଟେଡ୍, ଆମର ଯେଉଁ ରହୁଛି ଆଲାଉ କରେ କ'ଣ ନା ଅନପାରାଲାଲ୍ଡ ଏମାଉଣ୍ଟ ଅଫ୍ ଡାଟା ଯାହା ବି କିଛି ଆମର କ୍ରିଏଟ୍ ହେଲା ଆଲାଉ କରେ ସିଏ ପିଲାମାନେ କ୍ରିଏଟ୍ କରିବା ପାଇଁ, ଆଉ ଷ୍ଟୋର କରେ କ'ଣ ନା ବହୁତ ଲଙ୍ଗ୍ ପିରିୟଡ଼ ସାରି ସିଏ ପିଲାମାନେ ଷ୍ଟୋର କରେ ଆଣ୍ଡ ରାପିଡଲି ଆକ୍ସେସ୍, ଇଏ ବହୁତ ରାପିଡଲି ଆକ୍ସେସ୍ କରିପାରେ, ମାନେ ବହୁତ ଜଲ୍ଦି ବି ଆକ୍ସେସ୍ ପିଲାମାନେ। ତ ବେସିକାଲି ପିଲାମାନେ ତମେ ଯଦିକା ଦେଖିବା ପାଇଁ ଚାହୁଁଛ ମ୍ୟାଗ୍ନେଟିକ୍ ଟେପ୍, ମୁଁ ତମକୁ ଗୁଗୁଲ କ୍ରୋମ୍ରେ ଥର ସର୍ଚ୍ଚ କରିକି ପିଲାମାନେ ଦେଖେଇ ଦେଉଛି ମ୍ୟାଗ୍ନେଟିକ୍ ମ୍ୟାଗ୍ନେଟିକ୍ ଟେପ୍ ପିଲାମାନେ ଟେପ୍ ଇମେଜେସ୍ ପିଲାମାନେ ମାଇଲ ଦେଲେ ପିଲାମାନେ ଏଠି ପଳେଇ ଆସିବ। ତ ମ୍ୟାଗ୍ନେଟିକ୍ ଟେପ୍ ପିଲାମାନେ ଏଇଠି ତମେ ଦେଖିପାରୁଥିବ ଆମର କିଛି ବି ଟେପ୍ ଯେଉଁ ରହିଲା, ତ ଇମେଜେସ୍ ତାକୁ ଯଦି ଯିବା ପିଲାମାନେ ଏଇଠି ତମେ ଦେଖିପାରୁଥିବ ଆମର ମ୍ୟାଗ୍ନେଟିକ୍ ଟେପ୍ଟା କେଉଁ ବେଳେ ଏଇଠି ପିଲାମାନେ ରାପିଡଲି ଆମର ଡାଟା ସବୁ ଷ୍ଟୋର ଆଣ୍ଡ ରିଟ୍ରିଭ୍ ବି ହୁଏ ପିଲାମାନେ। ମ୍ୟାଗ୍ନେଟିକ୍ ଟେପ୍ରେ ତମେ ଦେଖିପାରୁଥିବ ଏଇଠି କ୍ୟାସେଟ୍ ଭଳିଆ କେମିତି କ'ଣ ରହିଛି, ଏଭ୍ରିଥିଙ୍ଗ ପିଲାମାନେ ତମେ ଦେଖିପାରୁଥିବ।
ନେକ୍ସଟ ଆମେ ଯଦି ଆମ କୋର୍ସ ସେକ୍ସନକୁ ଯିବା ଦେନ୍ ପିଲାମାନେ ଆମର କ'ଣ ହେଲା ନା ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ ଡିଭାଇସେସ୍ ଆମର ଯେଉଁ ରହିଲା DASD। ତ ପିଲାମାନେ ଆମର କହିଲା ଏ ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ ଡିଭାଇସେସ୍ ଇଜ another name for secondary storage devices that stores data in discrete locations with a unique address such as hard disk drives, optical drives and most magnetic storage devices। ତ ପିଲାମାନେ ଆମର କ'ଣ କହିଲା ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ ଡିଭାଇସେସ୍ କ'ଣ କହିଲା? ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ ଡିଭାଇସେସ୍ ଆମର ଆମର ଯାହା ବି କିଛି ଅଲଗା ଗୋଟେ ନାଁ କ'ଣ ନା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସେସ୍ର ଆଉ ଗୋଟେ ଅଲଗା ନାଁ ବା ଅନ୍ୟତମ ନେମ୍ ପିଲାମାନେ ସେଟା କ'ଣ କରେ ନା ସିଏ ଷ୍ଟୋର କରେ ଡାଟା। ଆମର ସିଏ କ'ଣ କରେ ନା ଷ୍ଟୋର କରେ ଡାଟା ଇନ୍ ଡିସ୍କ୍ରିଟ୍ ଲୋକେସନ୍ସ ଆମର ଯେତିକି ସବୁ ଡିସ୍କ୍ରିଟ୍ ଲୋକେସନ୍ସ ରହିଲା ସିଏ ସବୁ ଷ୍ଟୋର କରେ ୱିଥ୍ ଏ ୟୁନିକ୍ ଆଡ୍ରେସ୍। ଆମର ଗୋଟେ ଗୋଟେ ୟୁନିକ୍ ଆଡ୍ରେସ୍ ଦ୍ୱାରା ସିଏ ଆମର ଡାଟାଟାକୁ ଷ୍ଟୋର କରେ ସଚ୍ ଏଜ୍ ହାର୍ଡ଼ ଡିସ୍କ ଡ୍ରାଇଭ୍ସ ଆମର ଯେମିତି ସବୁ ହାର୍ଡ଼ ଡିସ୍କ ଡ୍ରାଇଭ୍ ରହିଲା ନା ଅପଟିକାଲ ଡ୍ରାଇଭ୍ ରହିଲା ନହେଲେ ଆମର ମ୍ୟାଗ୍ନେଟିକ୍ ଷ୍ଟୋରେଜ ଡିଭାଇସେସ୍ ଯାହା ବି କହିଲା ଆମର ଯାହା ବି କିଛି ରହିଲା ତ ସେ ସେଥିରେ ଆମର ଡାଟାଟାକୁ ଷ୍ଟୋର କରେ ପିଲାମାନେ ୟୁନିକ୍ ଆଡ୍ରେସ୍ରେ ପିଲାମାନେ। ତ ତା ଭିତରେ ପିଲାମାନେ ଆମର କ'ଣ ଆଇଲା ନା ମ୍ୟାଗ୍ନେଟିକ୍ ଡିସ୍କ ଆଇଲା ଆମର 3 ଟାଇପ୍ର ଥିଲା ମ୍ୟାଗ୍ନେଟିକ୍ ଡିସ୍କ ଆମର ରହିଲା ଅପଟିକାଲ ଡିସ୍କ ଆମର ରହିଲା ମେମୋରି ଷ୍ଟୋରେଜ ଡିଭାଇସେସ୍। ତ ଏଭ୍ରିଥିଙ୍ଗ ଆମେ ୱାନ୍ ବାଇ ୱାନ୍ ଡିଟେଲରେ ଡିସ୍କସନ୍ କରିବା। ତ ଏଇଠି ଦେଖିପାରୁଥିବା ଆମର ମ୍ୟାଗ୍ନେଟିକ୍ ଡିସ୍କ କ'ଣ କହିଲା ଏ ମ୍ୟାଗ୍ନେଟିକ୍ ଡିସ୍କ ଇଜ୍ ଏ ଷ୍ଟୋରେଜ ଡିଭାଇସେସ୍ ଦ୍ୟାଟ୍ ୟୁଜ୍ ଏ ମ୍ୟାଗ୍ନେଟାଇଜେସନ୍ ପ୍ରୋସେସ୍ ଟୁ ରାଇଟ୍ ରିରାଇଟ୍ ଆଣ୍ଡ ଆକ୍ସେସ୍ ଡାଟା। ତ ଆମର ମ୍ୟାଗ୍ନେଟିକ୍ ଡିସ୍କ କ'ଣ କହିଲା ଏଇଟା ଗୋଟେ ଷ୍ଟୋରେଜ ଡିଭାଇସେସ୍ ସିଏ କ'ଣ ୟୁଜ୍ କରେ ମ୍ୟାଗ୍ନେଟାଇଜେସନ୍ ୟୁଜ୍ କରେ ମ୍ୟାଗ୍ନେଟାଇଜେସନ୍ ପ୍ରୋସେସଟା ୟୁଜ୍ କରେ କ'ଣ ପାଇଁ ନା ରାଇଟ୍ କରିବା ପାଇଁ ରିରାଇଟ୍ କରିବା ପାଇଁ ଆଣ୍ଡ ଆକ୍ସେସ୍ ଦ ଡାଟା ଆମର ରାଇଟ୍ କରିବା ପାଇଁ ରିରାଇଟ୍ କରିବା ପାଇଁ ଆଉ ଡାଟା ଗୁଡ଼ାକୁ ଆକ୍ସେସ୍ କରିବା ପାଇଁ। It is covered with a magnetic coating and stores data in the form of tracks, spots and sectors। ତ ପିଲାମାନେ ଇଏ କ'ଣ କରେ ଇଟ୍ ଇଜ୍ କଭର୍ଡ ୱିଥ୍ ଏଟା ଗୋଟେ ମ୍ୟାଗ୍ନେଟିକ୍ କୋଟିଂ ଦ୍ୱାରା କଭର କରେ ଆଣ୍ଡ ଷ୍ଟୋର କରେ ଡାଟାଟାକୁ ଷ୍ଟୋର କରେ କୋଉ ଫର୍ମରେ ଟ୍ରାକ୍ସ ସ୍ପଟ୍ସ ଆଣ୍ଡ ସେକ୍ଟର୍ସ ଏଇ ଫର୍ମରେ ପିଲାମାନେ ଡାଟାଟାକୁ ଷ୍ଟୋର କରେ। ହାର୍ଡ ଡିସ୍କ ଜିପ୍ ଡିସ୍କ ଆଣ୍ଡ ଫ୍ଲପି ଡିସ୍କ ଆର୍ ଦ କମନ୍ ଏକ୍ଜାମ୍ପଲ୍ ଅଫ୍ ମ୍ୟାଗ୍ନେଟିକ୍ ଡିସ୍କ ଆମର ଯେତିକି ସବୁ ହାର୍ଡ ଡିସ୍କ ରହିଲା ଫ୍ଲପି ଡିସ୍କ ରହିଲା ନହେଲେ ଜିପ୍ ଡିସ୍କ ରହିଲା ଏରା ସବୁ ତାର ମ୍ୟାଗ୍ନେଟିକ୍ ଡିସ୍କର ସବୁ ଏକ୍ଜାମ୍ପଲ୍ ପିଲାମାନେ ୱାନ୍ ବାଇ ୱାନ୍ ଆମେ ଡିଟେଲରେ ଡିସ୍କସନ୍ କରିବା ଡୋଣ୍ଟ ୱରି ପିଲାମାନେ। ତ ଫାର୍ଷ୍ଟ ଆମେ ଦେନ୍ ଯିବା ଆମର କ'ଣ ନା ଫ୍ଲପି ଡିସ୍କକୁ ପିଲାମାନେ ଯିବେ। ଏ ଫ୍ଲପି ଡିସ୍କ ଇଜ୍ ଏ ଫ୍ଲେକ୍ସିବୁଲ ଡିସ୍କ ୱିଥ୍ ଏ ମ୍ୟାଗ୍ନେଟିକ୍ କୋଟିଂ ଅନ୍ ଇଟ୍ and it is a packaged inside a protective plastic envelope। ତ ପିଲାମାନେ ଫ୍ଲପି ଡିସ୍କ କ'ଣ କହିଲା ଫ୍ଲପି ଡିସ୍କ ଇଜ୍ ଏ ଫ୍ଲେକ୍ସିବୁଲ ଡିସ୍କ ୱିଥ୍ ଏ ମ୍ୟାଗ୍ନେଟିକ୍ କୋଟିଂ ଅନ୍ ଇଟ୍। ଆମର ଏଇଟା ହେଉଛି ଗୋଟେ ଫ୍ଲେକ୍ସିବୁଲ ଡିସ୍କ ଯୋଉଟାକି ଆମର ମ୍ୟାଗ୍ନେଟିକ୍ କୋଟିଂ ଲାଗିଛି ଆ ଦେହରେ। ତ ଆଣ୍ଡ ଇଟ୍ ଇଜ୍ ପ୍ୟାକେଜ ଇନସାଇଡ୍ ଏ ପ୍ରୋଟେକ୍ଟିଭ୍ ପ୍ଲାଷ୍ଟିକ୍ ଏନଭଲପ୍ ଏଇଟା ଗୋଟେ ପ୍ଲାଷ୍ଟିକ୍ ବକ୍ସ ଭିତରେ ପ୍ୟାକେଜ ହେଇକି ଥାଏ ତାର ପ୍ରୋଟେକ୍ଟିଭ୍ ଲେୟରଟାକୁ କହିବାକୁ ଗଲେ ପିଲାମାନେ। These are among the oldest portable storage devices that should be store up to 1.44 MB of data, but now they are not used due to very little memory storage। ତ ପିଲାମାନେ ଏଇଟା ଆମର ବହୁତ ପୁରୁଣା ପୋର୍ଟେବୁଲ ଷ୍ଟୋରେଜ ଡିଭାଇସେସ୍ ଗୋଟେ କହିବାକୁ ଗଲେ ଚଳିବ ସେଟାର ଷ୍ଟୋରେଜ କେତେ ଥିଲା ନା ସେ ଷ୍ଟୋର କରିପାରିବ 1.44 MB ଡାଟା MB ପିଲାମାନେ ଜିବି ନୁହେଁ ପିଲାମାନେ 1.44 MB ର ଡାଟା ସିଏ ଷ୍ଟୋର କରିପାରିବ। ପିଲାମାନେ ଆଜିକା ଡେଟ୍ରେ ପିଲାମାନେ ଏତେ ମଡ଼ର୍ଣ୍ଣ ଟେକ୍ନୋଲୋଜି ବାହାରିଗଲାଣି ତ ଫ୍ଲପି ଡିସ୍କ ଆଉ କେହି ୟୁଜ୍ କରୁନାହାନ୍ତି ଏଇଟା ଆଉଡେଟେଡ୍ ହେଇଗଲାଣି ପିଲାମାନେ କ'ଣ ପାଇଁ ନା 1.1 MB ପିଲାମାନେ ଗୋଟେ ଗୀତର ସାଇଜ୍ ଆସିକି ହେଲାଣି ଗୋଟେ ସଙ୍ଗର ସାଇଜ୍ ଆସିକି ହେଲାଣି 4 MB ପିଲାମାନେ ଗୋଟେ ଫଟୋର ଫୋନରେ ଫଟୋ ଉଠେଇଲା ବେଳକୁ 10-15 GB 15 MB ରେ ଆମର ଉଠି ଯାଉଛି ଫଟୋଟା। ତ 1 MB ଆମେ କୋଉଠି ନେଇକି ଷ୍ଟୋର କରିବା 1 MB ରେ। ତ ସେଇ ଜିନିଷଟା ପିଲାମାନେ ସେଇଥିପାଇଁ ପିଲାମାନେ ଏଇଟା ଆଉ ଆଜିକା ଡେଟ୍ରେ ଆଡ଼ଭାନ୍ସ ଟେକ୍ନୋଲୋଜି ଏରାରେ ପିଲାମାନେ ଏଇଟା ମୋଷ୍ଟ ଅଫ୍ ଦ କେସେସ୍ ୟୁଜ୍ ହଉନାହିଁ ପିଲାମାନେ। ତାପରେ ପିଲାମାନେ ଆମର କ'ଣ କହିଲା ହାର୍ଡ ଡିସ୍କ ଡ୍ରାଇଭ୍ ବା HDD। Hard disk drive comprises a series of circular disks called platters arranged one over the other almost half inches upon around the a spindle। ତ ପିଲାମାନେ ହାର୍ଡ ଡିସ୍କଟା ଆମର କ'ଣ କରେ ଗୋଟେ ସିରିଜ ଅଫ୍ ସାର୍କୁଲାର ଡିସ୍କ ସେ ଆମର ପ୍ଲେଟର୍ସ ଆରେଞ୍ଜ ଗୋଟେ ଆଉ ଗୋଟେ ଉପରେ ଲାଗିଥାଏ ଅଲମୋଷ୍ଟ ଗୋଟେ ହାଫ୍ ଇଞ୍ଚର ଆରାଉଣ୍ଡ ହେଇକି ସ୍ପେନେଲ ଲାଗିଥାଏ ପିଲାମାନେ
ଆମର ସେଇଟା ଯଦିକା ଦେଖିବ ହାର୍ଡ଼ ଡିସ୍କଟା ତ ମୁଁ ଯଦିକା ଦେଖେଇଦେବି ଅନଲାଇନରେ ତ ଏଇଠି ତମେ ଦେଖିବ ଯଦିକା ମୁଁ ଏଠି ଦେଖେଇବି ମ୍ୟାଗ୍ନେଟିକ୍ ଟେପ୍ ଜାଗାରେ ହାର୍ଡ଼ ଡିସ୍କର ଇମେଜ ଦେଖେଇଦେବି। ହାର୍ଡ଼ ଡିସ୍କ ତ ହାର୍ଡ଼ ଡିସ୍କର ଇମେଜେସ୍ ପିଲାମାନେ ତମେ ଦେଖିବ ଯଦିକା ଦେଖାଉଥିବା ପାଇଁ ପିଲାମାନେ ଆମର ହାର୍ଡ଼ ଡିସ୍କଟା କେମିତି କ'ଣ କାମ ରୁହେ। ତ ଦେଖ ଗୋଟେ ପ୍ଲେଟ୍ ଭଳିଆ ଲାଗିଛି ଏଠି ଫ୍ଲଟର ଭଳିଆ ହାଫ୍ ଇଞ୍ଚେସର ଆମର କାମ କେମିତି ହେଇଛି ପିଲାମାନେ। ତ ସେଇ ଜିନିଷ ପିଲାମାନେ ଏଇଠି କହିଲା। The discs are made of non-magnetic material like aluminum alloy and created within 10 to 20 nanometer magnetic material। ଆମର ଏଟା କ'ଣ ନା ଡିସ୍କରେ କୋଉଥିରେ ତିଆରି ହେଇଛି ନା ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଆମର ଯେତିକି ରହିଲା ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଯେତିକି ସବୁ ରହିଲା ଯେତିକି ଯାହାକି କିଛି ଆଲୁମିନିୟମ ଆଲୟ ଆମର ହେଲା କିମ୍ବା କୋଟେଡ୍ ୱିଥ୍ ଆମର 10 to 20 ନାନୋମିଟର ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଯେତିକି ସବୁ ହେଇଥାଏ କୋଟେଡ୍ ହେଇଥାଏ। The standard diameter of these discs is 14 inches and they rotate with speed varying from 4200 rpm rotation per minute। ଗୋଟେ ମିନିଟରେ ପିଲାମାନେ ସିଏ କ'ଣ କରେ 4200 ସେ ସର୍କଲ ଆମର ରୋଟେଟ୍ କରେ ପିଲାମାନେ ଫର୍ ପର୍ପୋଜ ପର୍ସନାଲ କମ୍ପ୍ୟୁଟର ଟୁ personal computer to 15,000 rpm for servers। ତ ପିଲାମାନେ ଆମର ଯେତିକି ସବୁ ରୁହେ ପିଲାମାନେ ବେସିକାଲି ଏଟା କହିବାକୁ ଗଲେ ଏଟାର ଡାଇମିଟର କେତେ ହେଇଥାଏ ଗୋଟେ ଡିସ୍କର 14 ଇଞ୍ଚ ଆଣ୍ଡ ସିଏ ରୋଟେଟ୍ କରେ ଗୋଟେ ସ୍ପିଡରେ କୋଉ ସ୍ପିଡରେ ନା 4200 ସ୍ପିଡରେ ଗୋଟେ ପର୍ସନାଲ କମ୍ପ୍ୟୁଟରରେ ପିଲାମାନେ 4200 ସ୍ପିଡରେ ସିଏ ରୋଟେଟ୍ କରେ ଆଉ ଗୋଟେ ସର୍ଭରରେ ପିଲାମାନେ 15,000 15,000 ସରି ପିଲାମାନେ ସିଏ ବି ଯାଏ ତାର ସ୍ପିଡଟା ରୋଟେସନାଲ ସ୍ପିଡଟା ବା ଆରପିଏମ ସ୍ପିଡଟା। Data is stored by magnetizing or magnetizing and the magnetic coating। ଆମର ଏଠାରେ ପିଲାମାନେ କ'ଣ ହେଲା ନା ଡାଟାଟା ଷ୍ଟୋର ହୁଏ ମ୍ୟାଗ୍ନେଟାଇଜିଂ ଆଉ ଡିମ୍ୟାଗ୍ନେଟାଇଜିଂ ମ୍ୟାଗ୍ନେଟାଇଜିଂ ଦ୍ୱାରା ଆମର ଷ୍ଟୋର ହୁଏ। ଆମର ମ୍ୟାଗ୍ନେଟିକ୍ କୋଟିଂ ଦ୍ୱାରା ଆମର ମ୍ୟାଗ୍ନେଟିକ୍ କୋଟିଂରେ ହିଁ ସିଏ ଷ୍ଟୋର ହୁଏ ମ୍ୟାଗ୍ନେଟାଇଜିଂ ଆଉ ଡିମ୍ୟାଗ୍ନେଟାଇଜିଂ ଦ୍ୱାରା। A magnetic reader arm is used to read data from under। ଆମର ଏ କହିଲା କ'ଣ ନା ଏ ମ୍ୟାଗ୍ନେଟିକ୍ ରିଡର ଆର୍ମ ଇଜ୍ ୟୁଜ୍ ଟୁ ରିଡ୍ ଡାଟା ଫ୍ରମ୍ ଆଣ୍ଡ ରାଇଟ୍ ଡାଟା ଟୁ ଦ ଡିସ୍କ। ପିଲାମାନେ ଆମର ଯେଉଁ ମ୍ୟାଗ୍ନେଟିକ୍ ରିଡର ଆର୍ମ ଆମର ୟୁଜ୍ କରାଯାଏ କ'ଣ ପାଇଁ ନା ଆମର ଡାଟାଟା ରିଡ୍ କରିବା ପାଇଁ ଆମର ଯେଉଁ ଡିସ୍କରୁ ଆଉ ରାଇଟ୍ କରିବା ପାଇଁ ବି ଡିସ୍କରେ ୟୁଜ୍ କରାଯାଏ। ଏ ଟିପିକାଲି ମଡର୍ନ ଏଚ୍ ଡି ଡି ହାଜ୍ ଏ କାପାସିଟି ଅନ୍ ଇନ୍ ଟେରାବାଇଟ୍ସ। ତ ମୁଁ ତୁମକୁ ଯେଉଁ କହିଲି ଆମର ହାର୍ଡ଼ ଡିସ୍କର ଯେଉଁ କାପାସିଟି ଆସୁଛି ମଡର୍ନରେ ପିଲାମାନେ ଟେରାବାଇଟ୍ରେ ଆସୁଛି ଆଉ ଜିବିରେ ପିଲାମାନେ ୟୁଜ୍ ହେଉନି। ପ୍ରିଭିୟସଲି ପିଲାମାନେ ଆଉଟଡେଟେଡ୍ ହେଇଗଲେଣି ଓଲ୍ଡରରେ ୟୁଜ୍ ହେଉଥିଲା। ତ ଏବେ ବେସିକାଲି ଆମର 1 ଟେରାବାଇଟ୍ ବା 2 ଟେରାବାଇଟ୍ର ହାର୍ଡ଼ ଡିସ୍କ ଆସୁଛି ପିଲାମାନେ ଆଉ ଆଭେଲେବୁଲ୍ ହେଇଯାଉଛି ମାର୍କେଟରେ। ତ 2 ନମ୍ବରରେ ପିଲାମାନେ ଦେନ୍ ଆମର ଆସିଲା କ'ଣ ନା ଅପ୍ଟିକାଲ ଡିସ୍କ ଆଣ୍ଡ ଅପ୍ଟିକାଲ ଡିସ୍କ ଇଜ୍ ଏ କମ୍ପ୍ୟୁଟର ଡିସ୍କ ଦ୍ୟାଟ୍ ୟୁଜେସ୍ ଅପ୍ଟିକାଲ ଷ୍ଟୋରେଜ ଟେକ୍ନିକ୍ ଆଣ୍ଡ ଟେକ୍ନୋଲୋଜି ଟୁ ରିଡ୍ ଆଣ୍ଡ ରାଇଟ୍ ଡାଟା ପିଲାମାନେ। ତ ଅପ୍ଟିକାଲ ଡିସ୍କ ହେଉଛି ଗୋଟେ କମ୍ପ୍ୟୁଟର ଡିସ୍କ ପିଲାମାନେ କହିବାକୁ ଗଲେ ସେ ୟୁଜ୍ କରେ କ'ଣ ନା ଅପ୍ଟିକାଲ ଷ୍ଟୋରେଜ ଟେକ୍ନିକ୍ ୟୁଜ୍ କରେ କ'ଣ ପାଇଁ ଆଉ ଟେକ୍ନୋଲୋଜି ବି ୟୁଜ୍ କରେ କ'ଣ ପାଇଁ ନା ଟୁ ରିଡ୍ ଆଣ୍ଡ ରାଇଟ୍ ଡାଟା ଡାଟା ରିଡ୍ କରିବା ପାଇଁ ରାଇଟ୍ କରିବା ପାଇଁ ୟୁଜ୍ କରେ ପିଲାମାନେ। ଇଟ୍ ଇଜ୍ ଏ କମ୍ପ୍ୟୁଟର ଷ୍ଟୋରେଜ ଡିସ୍କ ଦ୍ୟାଟ୍ ଷ୍ଟୋର ଡାଟା ଡିଜିଟାଲି ଆଣ୍ଡ ୟୁଜେସ୍ ଏ ଲେଜର ବିମ୍ସ ଟୁ ରିଡ୍ ଆଣ୍ଡ ରାଇଟ୍ ଡାଟା। ଇଏ ଗୋଟେ କମ୍ପ୍ୟୁଟର ଷ୍ଟୋରେଜ ଡିଭାଇସେସ୍ ଗୋଟେ କହିବାକୁ ଗଲେ କମ୍ପ୍ୟୁଟର ଷ୍ଟୋରେଜ ଡିସ୍କ କହିବାକୁ ଗଲେ ସିଏ ଆମର ଷ୍ଟୋର କରେ କ'ଣ ନା ଡାଟାଟାକୁ ଡିଜିଟାଲି ଷ୍ଟୋର କରେ ଆଣ୍ଡ ୟୁଜେସ୍ ଲେଜର ବିମ୍ସ। ଆମର ୟୁଜ୍ କରେ କ'ଣ ନା ଲେଜର ବିମ୍ ୟୁଜ୍ କରେ ଡାଟାଟାକୁ ରିଡ୍ ଆଣ୍ଡ ରାଇଟ୍ କରିବା ପାଇଁ। ତ ଡାଟାଟାକୁ ଆମର ଡିଜିଟାଲି ଷ୍ଟୋର କରେ ଆମର ୟୁଜ୍ କରେ କ'ଣ ନା ଲେଜର ବିମ୍ ୟୁଜ୍ କରେ କ'ଣ ପାଇଁ ନା ଡାଟାକୁ ରିଡ୍ କରିବା ପାଇଁ ଆଉ ରାଇଟ୍ କରିବା ପାଇଁ ଆମର ଯାହା ବି କିଛି ରହିଲା ଡିସ୍କରେ। ତ ତା ଭିତରେ ପିଲାମାନେ ଆମର କ'ଣ ଆଇଲା ଯେତିକି ସବୁ ସିଡି ଆଇଲା ସିଡି ଡ୍ରାଇଭ୍ ଆଇଲା ବା ଡିଭିଡି ଡ୍ରାଇଭ୍ ଆଇଲା
एवरीथिंग आम डिटेल डिस्कसन करवा कौन केमती सीडी स्टैंड्स फॉर कॉम्पैक्ट डिस्क पिला माने तुमको जदि एग्जाम रे पचारे सीडी स्टैंड्स फॉर कॉम्पैक्ट डिस्क पिला माने लिखिबो सीडीज आर सर्कुलर डिस्क that are used to optical rays usually lasers to read and write data तो सीडी गुड़ाक यूज करा जाए कौन पाई ना ऑप्टिकल रेज ये द्वारा पिला माने यूजुअली कहया गले लेजर्स भी यूज करा जाए कौन पाई ना रीड करिकी राइट करिया पाई पिला माने डाटा टाକୁ तो से जिनस पिला माने एठी कहला दे आर भेरी चीप as you can get 700 MB of storage space in lesser than a dollar पिला माने तो एटा बहुत पिला माने बहुत ही सस्ता पिला माने कहया को गले चलिबो तमे जदि नै परिबो पिला माने मैक्सिमम स्टोरेज हमर सीडी रो रहउची 700 MB 700 MB पिला माने स्टोरेज स्पेस तार रहउची सेटा तमे पिला माने $1 हमर इंडियन करेंसी रे 82 पॉइंट समथिंग हमर रहउची रुपी तो सेटारू भी आहुरी पिला माने कम पैसा रे पिला माने $1 भितर पिला माने हमर सीडी गरो गोटे 700 MB वाला स्टोरेज स्पेस सीडी आमे अचीव करि परिबा पिला माने तो सीडी आर inserted in CD drivers built in into the CPU cabinet हमर जो सीपीयू बा हमर सब लैपटॉप रे तो आगुरु आसुथुला एबे आ आसुनी मॉडर्न लैपटॉप गुडा करे तो हमर जो सीपीयू कैबिनेट रहिला बा हमर जति सब रहिला हमर कोन ना से सीडी ड्राइव्स गुडा करे लैपटॉप कैबिनेट गुडा करे सीडी कैबिनेट गुडा करे हमर सीडी टाको इंसर्ट करा जाय जो सीडी बा डीवीडी टाको हमर आसे जो गोलिया है कि जो डिस्क टा आसे सेटा को पिला माने इंसर्ट करा जाय पिला माने तो दे आर पोर्टेबल आज यू कैन इजेक्ट द ड्राइव जेतेले तमे ड्राइव रु बा सीपीयू रु से सीडी टा खोल देलो देन सी हमर पोर्टेबल हे गला रिमूव द सीडी एंड कैरी इट विथ यू आमे सेटा को भी नै पारे हम संगरे दे आर थ्री टाइप्स ऑफ सीडी हमर सीडी टा तीन टाइप रो गोटे रहला सीडी रोम गोटे सीडी आर गोटे सीडी आर डब्ल्यू पिला माने सीडी रोम टा कोन ना कॉम्पैक्ट डिस्क रीड ओनली मेमोरी एटा कोन ना द मैन्युफैक्चरर रिकॉर्डिंग द डाटा on these CDs proprietary software audio or video released on CD-ROMs पिला माने कहला तो CDR पिला माने compact discs recordable the user can write the data on once on the CDR it cannot be deleted or modified later तो पिला माने एटा कोन करा जाय रीड राइट जदि का थरे लेखा गला सीडीआर रे पिला माने ये डिलीटेड हुए नै कि मॉडिफाइड भी हुए नै परे तो CDRW कौन कहला कॉम्पैक्ट डिस्क रीड राइटेबल हमर एटा रीड करि परिबा राइट भी करि परिबा डाटा कैन बी रिपीटेडली बी रिटेन एंड डिलीटेड ऑन दिस ऑप्टिकल डिस्क पिला माने ये कहला तो सीडी रे हमर कॉम्पैक्ट डिस्क जो रहला रीडाइटेबल हमर जो डाटाटा हमर रैपिडली राइट करि परिबा बा डिलीट करि परिबा ऑप्टिकल डिस्क रे यूज करा जाय सॉरी पिला माने मोर टिके हाई पळे हैला तो आवाजटा सेमती एपट सेपट ହେଇଗଲା देन पिला माने हमर कोन आसिला ना डीवीडी ड्राइव तो डीवीडी ड्राइव कोन कहला डीवीडी स्टैंड्स फॉर डिजिटल वीडियो डिस्प्ले तो डीवीडी तुमको जदि एग्जाम रे पढ़े पिला माने तमे लिखिबो डीवीडी स्टैंड्स फॉर डिजिटल वीडियो डिस्प्ले तो डीवीडी इज एन ऑप्टिकल डिवाइसेस दैट कैन स्टोर 15 टाइम्स डाटा हेल्ड बाय सीडी तो आमर डीवीडी ड्राइव टा कौन कहला आमर डीवीडी ड्राइव टा भी गोटे ऑप्टिकल डिवाइसेस से स्टोर करि पारे केते ना सीडी रो 15 गुण मीन सीडी स्टोर करे 700 एमबी रो तो 700 into 15 जतिकी भी हैला तो सेतिकी आमर डीवीडी कंटेंट करे डाटा आमर स्टोर करि पारे they are usually used to store rich multimedia files that need a high storage capacity ये हमर यूज करा जाए कम पई पिला माने मल्टीमीडिया फाइल्स रा जोरा हेवी फाइल्स रहला हाई स्टोरेज कैपेसिटी रो सी सब हमर स्टोर करे बा हैंडल करे एटा तो देखिथिबो सब बागर वीडियो रा सब डीवीडी रे चले तो डीवीडी पिला माने सीडी तमे जानिथिबो जो कैसेट पसे तो डीवीडी also come in three varieties read only recordable and read writable डीवीडी पिला माने सीडी भଳି हमर थ्री वैरायटी रे मिलुची तो तापर पिला माने हमर कोन आइला ब्लू रे डिस्क तो ब्लू रे डिस्क बा बीडी इज एन ऑप्टिकल स्टोरेज मीडिया दैट स्टोर्ड हाई डेफिनेशन by एचडी वीडियो और अदर मल्टीमीडिया फाइल्स हमर जहा भी किछि मल्टीमीडिया फाइल्स रहला ब्लू रे डिस्क हमर हाई डेफिनेशन रे सब वीडियो गुडा को स्टोर करे BD uses a shorter wavelength in laser in CD by DVD
ଆମର ବିଡି ବା ଆମର ବ୍ଲୁ ରେଡିକ୍ସ କ'ଣ କରେ ନା ଆମର ସର୍ଟର ୱେଭଲେନ୍ଥ ୟୁଜ୍ କରେ ହାଇ ଡେଫିନେସନ୍ ଆମ ଭିଡ଼ିଓର ଆଉ ମଲ୍ଟିମିଡ଼ିଆ ଫାଇଲ୍ସକୁ ଆମର ରେଣ୍ଡରିଂ କରିବା ପାଇଁ ପିଲାମାନେ ଲେସର ଦେନ୍ ଆମର ସିଡି ଡିଭିଡି ଟୁ ସେଠି ହାଇ କ୍ୱାଲିଟିରେ ପ୍ରୋଭାଇଡ଼ କରେ enabling the writing arm to focus more tightly on the disks and pack in the more data. BD can store up to 128 GB of data. BD ଆମର Blu-ray disc ଆମର କ'ଣ ଷ୍ଟୋର କରେ ନା 128 GB of data ଷ୍ଟୋର କରିପାରିବ 128 GB ର ଡାଟା ସେ କାପାସିଟି ଷ୍ଟୋର କରିପାରିବ ପିଲାମାନେ। ତ ନେକ୍ସଟ ପିଲାମାନେ ଆମର 3 ନମ୍ବରରେ କ'ଣ ହେଲା ନା ମେମୋରି ଷ୍ଟୋରେଜ ଡିଭାଇସେସ୍ ଆମର ମେମୋରି ଷ୍ଟୋରେଜ ଡିଭାଇସେସରେ 2 ଟାଇପ୍ସର ବି ଆସେ ଗୋଟେ ଫ୍ଲାସ୍ ଡ୍ରାଇଭ୍ ଆମର ରହୁଛି ତାପରେ ଆମର ରହୁଛି ମେମୋରି କାର୍ଡ଼ ତ ଏଇ ଦୁଇଟା ସରିଗଲେ ଆଜିର ଲେକ୍ଚର ପିଲାମାନେ କମ୍ପ୍ଲିଟ୍ ହେଇଯିବ। ତ ମେମୋରି ଷ୍ଟୋରେଜ ଡିଭାଇସେସ୍ କ'ଣ କହିଲା ଏ ମେମୋରି ଡିଭାଇସେସ୍ କଣ୍ଟେନ୍ ଟ୍ରିଲିୟନ୍ସ ଅଫ୍ ଇଣ୍ଟରକନେକ୍ଟେଡ୍ ମେମୋରି ସେଲ୍ସ ଦ୍ୟାଟ୍ ଷ୍ଟୋର ଡାଟା ତ ମେମୋରି ଡିଭାଇସେସ୍ ଆମର କ'ଣ କଣ୍ଟେଣ୍ଟ କରେ ଗୋଟେ ଟ୍ରିଲିୟନ୍ ଇଣ୍ଟରକନେକ୍ଟେଡ୍ ମେମୋରି ସେଲ୍ସ ଆମର କଣ୍ଟେଣ୍ଟ କରେ ଆମର ବହୁତ ସଂଖ୍ୟକ ଟ୍ରିଲିୟନ୍ ଆମର ମେମୋରି ସେଲ୍ସ ଯୋଉରା ଆମର ଷ୍ଟୋର କରେ ଡାଟା ତ ସେଇରାକୁ ପିଲାମାନେ ଇଣ୍ଟରକନେକ୍ଟେଡ୍ ହେଇଥାନ୍ତି ସେଇରାକୁ କଣ୍ଟେଣ୍ଟ କରେ ପିଲାମାନେ when switched on or off these cells hold millions of transistors representing 1s or 0s in binary code ତ ପିଲାମାନେ ଯଦିକା ସୁଇଚଟା ତମର ଅନ୍ ହେଇଥାଉ ବା ଅଫ୍ ହେଇଥାଉ ପିଲାମାନେ ସେଥିରେ କିଛି ମାଇନେ କରେନି ଏଇ ସେଲ୍ସ ଗୁଡ଼ାକ ଆମର ହୋଲ୍ଡ କରନ୍ତି ମିଲିୟନ୍ସ ଅଫ୍ ଆମର ଟ୍ରାଞ୍ଜିଷ୍ଟର୍ସ ଯେତିକି ରହିଲା ରିପ୍ରେଜେଣ୍ଟିଂ ଆମର ରିପ୍ରେଜେଣ୍ଟ କରେ 1s ବା 0s ଇନ୍ ବାଇନାରୀ କୋଡ୍ ଆମର ଯେତିକି ସବୁ allowing a computer to read and write information ଆମର allow करे ଗୋଟେ କମ୍ପ୍ୟୁଟରକୁ read ଆଉ write କରିବା ପାଇଁ information ଟାକୁ it includes USB drive flash memory devices SD and memory cards which you will recognize as the storage medium used in digital cameras ପିଲାମାନେ ବେସିକାଲି ପିଲାମାନେ ଏଟା କହିବାକୁ ଗଲେ USB drive ଆମର ଯେତିକି ରହିଲା ପେନ୍ ଡ୍ରାଇଭ୍ ଯୋଉରା ରହିଲା ସବୁ କହିବାକୁ ଗଲେ ଫ୍ଲାସ୍ ମେମୋରି ଡିଭାଇସେସ୍ ଆମର ଯେତିକି ସବୁ ଏସ୍ ଟି ବା ମେମୋରି କାର୍ଡ଼ ଯୋଉ ରହିଲା ଆମର ମେମୋରି କାର୍ଡ଼ ମାଇକ୍ରୋ ମେମୋରି କାର୍ଡ଼ ଯେତିକି ସବୁ ଫୋନ୍ରେ ପଶେ ମୋବାଇଲ ଫୋନ୍ସରେ ଆଗକାଳରେ ପଶୁଥିଲା ଏବେ ତ ଆଉ ଇଣ୍ଟରନାଲ୍ ଷ୍ଟୋରେଜ ସିଏ ପିଲାମାନେ ଦେଇ ଦେଉଛି 128 GB ବା 256 GB ତ ଆଜିକା ଡେଟ୍ରେ ପିଲାମାନେ ଏତେ କେହି ମେମୋରି କାର୍ଡ଼ ୟୁଜ୍ କରୁନାହାନ୍ତି ପ୍ରିଭିୟସଲି ପିଲାମାନେ ଯୋଉଙ୍କର ଛୋଟ ଫୋନ୍ ଥିବ ବା ଷ୍ଟୋରେଜ କମ୍ ଥିବ ସେ ମେମୋରି କାର୍ଡ଼ ଏକ୍ସଟର୍ନାଲ୍ ମେମୋରି କାର୍ଡ଼ ୟୁଜ୍ କରୁଥିଲେ ତ ସେଇଟା ହେଉଛି ପିଲାମାନେ ଆମର ମେମୋରି ଷ୍ଟୋରେଜ ଡିଭାଇସର ଏକ୍ସାମ୍ପଲ୍ ପିଲାମାନେ ଆହୁରି ବି ଆମର ବହୁତ ସାରା ଏକ୍ସାମ୍ପଲ୍ ରହିଛି ଯୋଉଟା ଆମର କ୍ୟାମେରାରେ ପଶେ ଏମଡି ଯୋଉ କୁହନ୍ତି ବି ବଡ଼ ଆମର ସେଟା ବଡ଼ ମେମୋରି ତ ସେଇ ସବୁ ଆମର ରହିଲା କ'ଣ ନା ମେମୋରି ଷ୍ଟୋରେଜ ଡିଭାଇସେସର ଏକ୍ସାମ୍ପଲ୍ ପିଲାମାନେ। ତ ନେକ୍ସଟ ପିଲାମାନେ ଆମେ କ'ଣ କଭର କରିବା ନା ଫ୍ଲାସ୍ ଡ୍ରାଇଭ୍ ତ ଫ୍ଲାସ୍ ଡ୍ରାଇଭ୍ଟା କ'ଣ କହିଲା ନା ଏ ଫ୍ଲାସ୍ ଡ୍ରାଇଭ୍ ଇଜ୍ ଏ ସ୍ମଲ୍ ଇଜ୍ ଫ୍ଲାସ୍ ଡ୍ରାଇଭ୍ଟା ଆମର କ'ଣ କହିଲା ନା ଫ୍ଲାସ୍ ଡ୍ରାଇଭ୍ ଇଜ୍ ଏ ସ୍ମଲ୍ ଅଲ୍ଟ୍ରା ପୋର୍ଟେବୁଲ୍ ଷ୍ଟୋରେଜ ଡିଭାଇସେସ୍ ଆମର ଫ୍ଲାସ୍ ଡ୍ରାଇଭ୍ଟା ଯୋଉ ରହୁଛି ଆମର ସେଟା ହେଉଛି ଛୋଟ ଆଉ ଅଲ୍ଟ୍ରା ପୋର୍ଟେବୁଲ୍ ଷ୍ଟୋରେଜ ଡିଭାଇସେସ୍ ଗୋଟେ ଆମର ଫ୍ଲାସ୍ ଡ୍ରାଇଭ୍ଟା USB flash drives were essentially for easily moving files from one device to another devices ଆମର ଯୋଉ USB ଫ୍ଲାsh ଡ୍ରାଇଭ୍ ରହିଲା ସେଟା ବହୁତ ସାରା ୟୁଜ୍ ହୁଏ କ'ଣ ପାଇଁ ଆମର ଇଜିଲି ମୁଭ୍ ହେଇଯାଏ ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସକୁ ଫାଇଲ୍ସ ତ ଫ୍ଲାsh ଡ୍ରାଇଭ୍ କନେକ୍ଟ ଟୁ କମ୍ପ୍ୟୁଟର୍ସ ଆଣ୍ଡ ଅଦର ଡିଭାଇସ୍ via a built-in USB type or type A or USB type C plug making one a USB devices and cable combination ପିଲାମାନେ ଆମର ଯେତିକି ସବୁ ଫ୍ଲାସ୍ ଡ୍ରାଇଭ୍ କମ୍ପ୍ୟୁଟର ସହିତ କନେକ୍ଟ ହୁଏ ପିଲାମାନେ ଆଜିକା ଡେଟ୍ରେ ପିଲାମାନେ ତମେ ଜାଣିଥିବ USB ଟାଇପ୍ ସି ବାହାରିଗଲାଣି ଆମର ଯୋଉ ଫୋନ୍ ଚାର୍ଜର୍ସ ଗୁଡ଼ାକ ରହୁଛି ନହେଲେ ଆମର ସେଥିରେ କନେକ୍ଟ ହୁଏ କୋଉଥିରେ ନା USB ଟାଇପ୍ ଆମର ଏରେ କନେକ୍ଟ ହୁଏ ବା ସିରେ କନେକ୍ଟ ହୁଏ ପିଲାମାନେ ତ ଫ୍ଲାସ୍ ଡ୍ରାଇଭ୍ସ ଆର୍ ଅଫନ୍ ରେଫର୍ଡ ଆଜ୍ ଏ ପେନ୍ ଡ୍ରାଇଭ୍ସ ଥମ୍ ଡ୍ରାଇଭ୍ସ ଅର୍ ଜମ୍ ଡ୍ରାଇଭ୍ସ ତ ଫ୍ଲାସ୍ ଡ୍ରାଇଭ୍ସ ଆମର ପିଲାମାନେ ବେସିକାଲି କହିବାକୁ ଗଲେ ଆମର ପେନ୍ ଡ୍ରାଇଭ୍ ଯେତିକି ରହିଲା ଥମ୍ ଡ୍ରାଇଭ୍ ରହିଲା ବା ଜମ୍ ଡ୍ରାଇଭ୍ ରହିଲା ସେଇଟାକୁ କୁହାଗଲା ପେନ୍ ଡ୍ରାଇଭ୍ସ ଆମର ଯେତିକି ସବୁ ଫ୍ଲପି ଡ୍ରାଇଭ୍ ଫ୍ଲାସ୍ ଡ୍ରାଇଭ୍ ପିଲାମାନେ କୁହାଗଲା। The term USB drive and solid state drive by SSD are also sometimes used ପିଲାମାନେ ଆଜିକା ଡେଟ୍ରେ SSD ୟୁଜ୍ କରୁଛନ୍ତି କ'ଣ ନା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଆଗ କାଳରେ ପିଲାମାନେ HDD ୟୁଜ୍ କରୁଥିଲେ ମଡ଼ର୍ଣ୍ଣ ଏଜ୍ରେ ପିଲାମାନେ ଆଜିକା ଡେଟ୍ରେ ପିଲାମାନେ SSD ୟୁଜ୍ କରୁଛନ୍ତି ଯାହାକି ଆମର HDD ଠୁ ପିଲାମାନେ 3 ଗୁଣ ଫାଷ୍ଟର ଆମର ବହୁତ ଟିକେ ଆମର କଷ୍ଟ ଥାଏ କଷ୍ଟ ଇଫେକ୍ଟିଭ୍ ଥାଏ ପିଲାମାନେ କିନ୍ତୁ ପିଲାମାନେ ଏକ୍ସପେନ୍ସିଭ୍ ଥାଏ କିନ୍ତୁ ଆମର ଏଇଟା କ'ଣ କାହାଠୁ ଆମର HDD ଠୁ ଏକ୍ସପେନ୍ସିଭ୍ ଥାଏ ପିଲାମାନେ
ତାପରେ but most of the time those refer to a larger, not so mobile USB based storage devices like external hard drives. So these days a USB flash drive can hold up to 2 terabyte of storage. ଆମର ଯେତିକି ସବୁ USB flash drive ରହିଲା ସେ କେତେ ସାରି ଡାଟା ହୋଲ୍ଡ କରିପାରିବ ନା 2 terabyte storage ସାରି ସିଏ ପିଲାମାନେ ହୋଲ୍ଡ କରିପାରିବ ଆମର ଡାଟା। they are more expensive per gigabyte than external hard drive। ଆମର ଯାହା ବି କିଛି ରହିଲା hard drive ଯୋଉ ରହିଲା external hard drive ଟୁ ପିଲାମାନେ per gigabyte ବା GB ଅନୁସାରେ ପିଲାମାନେ ସିଏ ଆମର expensive ପିଲାମାନେ ରହିଲା, but they have parallel prevailed as a simple convenient solution for sorting and transferring smaller files। ତ ସେରା ଆମର ପ୍ରିଭିଲ୍ଡ ହେଇଯାଏ, ଆମର ସିମ୍ପଲ ହେଇଯାଏ, କନଭିନିଏଣ୍ଟ ସଲ୍ୟୁସନ୍ ଆମର ହେଇଯାଏ ଫର୍ ଷ୍ଟୋରିଂ ଆମର ଟ୍ରାନ୍ସମିଟିଂ ସ୍ମଲର ଫାଇଲ୍ସ ପିଲାମାନେ। ପେନ୍ ଡ୍ରାଇଭ୍ ହାଜ୍ ଅଲସୋ ହାଜ୍ ଦ ଫଲୋଇଂ ଆଡଭାଣ୍ଟେଜେସ୍ ଇନ୍ କମ୍ପ୍ୟୁଟର ଅର୍ଗାନାଇଜେସନ୍। ଆମର ପେନ୍ ଡ୍ରାଇଭ୍ସର ବି ଆମର କିଛି ଆଡଭାଣ୍ଟେଜେସ୍ ରହିଛି ଗୋଟେ କମ୍ପ୍ୟୁଟର ଅର୍ଗାନାଇଜେସନରେ, ଯାହାକି କ'ଣ ନା transfer files, a pen drive is a device plugged into USB port of the system that are used to transfer files, document, photo to a PC and vice versa। ପିଲାମାନେ ଗୋଟେ PC ରୁ ଆଉ ଗୋଟେ PC କି ନେବା ପାଇଁ ଆମର ଟ୍ରାନ୍ସଫର ଫାଇଲ୍ସ ପାଇଁ ୟୁଜ୍ କରାଯାଏ ଆମର ପେନ୍ ଡ୍ରାଇଭ୍ରେ ପିଲାମାନେ ନିଅନ୍ତି। ତ ପିଲାମାନେ ତାପରେ ଆଇଲା ପୋର୍ଟେବିଲିଟି। ପିଲାମାନେ ଏଇଟା ଯେହେତୁ ଆମର ଲାଇଟ୍ ୱେଟ୍ ସ୍ମଲର ସାଇଜ୍ ହେଇଥାଏ ପେନ୍ ଡ୍ରାଇଭ୍ଟା, ସେଇଟା ପାଇଁ ପୋର୍ଟେବିଲିଟି ପିଲାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପିଲାମାନେ ପକେଟ୍ରେ ବି ପୁରେଇକି ଆମର ନେଇ ହେବ ପିଲାମାନେ। ତାପରେ ବି ତାର ବ୍ୟାକଅପ୍ ଷ୍ଟୋରେଜ ମୋଷ୍ଟ ଅଫ୍ ଦ ପେନ୍ ଡ୍ରାଇଭ୍ସ ନାଓ କମ୍ ୱିଥ୍ ଦ ଫିଚର୍ସ ଅଫ୍ ହାଭିଂ ପାସୱାର୍ଡ ଏନକ୍ରିପ୍ସନ୍, information related to family, medical records and photos can be stored on them as a backup। ତ ଆଜିକାଲି ବହୁତ ହି ଆଡଭାନ୍ସ ଟେକ୍ନୋଲୋଜି ବାହାରି ଗଲାଣି, ତ ପେନ୍ ଡ୍ରାଇଭ୍ସ ଗୁଡ଼ାକ ଆମର ବ୍ୟାକଅପ୍ ଷ୍ଟୋରେଜରେ ୟୁଜ୍ କରାଯାଉଛି। ବ୍ୟାକଅପ୍ରେ ପିଲାମାନେ ଆମର ଯେତିକି ସବୁ ପାସୱାର୍ଡ ଏନକ୍ରିପ୍ସନ୍ସ ରହିଲା ସେରା ସବୁ ବ୍ୟାକଅପ୍ସରେ ରଖାହେଉଛି, ଯଦିକା ଇନ୍ କେସ୍ ଅଫ୍ ଫ୍ୟୁଚର ୟୁଜର କିଛି ବି ଡାଟା ଲସ୍ ହେଇଗଲା ବ୍ୟାକଅପ୍ରୁ ରିକଭରି କରିହେବ। The transport data professionals or students can now easily transfer slash file and video audio lectures on pen drive data and access them from anywhere। ତ ପିଲାମାନେ ଆଜିକା ଡେଟ୍ରେ ଆମର ଯେତିକି ସବୁ ଷ୍ଟୁଡେଣ୍ଟସ୍ ବା ପ୍ରଫେସନାଲ୍ସ ରହିଲେ ସବୁ ଟ୍ରାନ୍ସପୋର୍ଟ କରନ୍ତି ଲାର୍ଜ ଫାଇଲ୍ ଆମର ଭିଡ଼ିଓ ଅଡ଼ିଓ ବା ଲେକ୍ଚର୍ସ ପେନ୍ ଡ୍ରାଇଭ୍ରେ ସବୁ କରନ୍ତି। ଇଣ୍ଡିପେଣ୍ଡେଣ୍ଟ ପିସି ଟେକ୍ନିସିଆନ୍ କ୍ୟାନ୍ ଷ୍ଟୋର୍ ୱାର୍କ ୱିଥ୍ ରିଲେଟେଡ୍ ୟୁଟିଲିଟି ଟୁଲ୍ସ ଭ୍ୟାରିୟସ୍ ପ୍ରୋଗ୍ରାମ୍ ଆଣ୍ଡ files on high speed of 64 GB pen drives and move from one side to another। ତ ନେକ୍ସଟ ପିଲାମାନେ ଆମର ଲାଷ୍ଟ ଅଫ୍ ଦ ସେସନ୍ସ କ'ଣ କହିଲା, ମେମୋରି କାର୍ଡ଼। ପିଲାମାନେ ମେମୋରି କାର୍ଡ଼ର ସରି ଆମର କାର୍ଡ଼ ଅର୍ ମେମୋରି କାର୍ଟିଜେ our memory cartridge is an electronic data storage devices used for storing digital information typically using a flash memory। ଆମର memory card ଆଉ memory cartridges କ'ଣ କହିଲା, ଯୋଉଟା କି ଡାଟା ଆମର ଇଲେକ୍ଟ୍ରୋନିକ ଷ୍ଟୋର କରେ, ଆମର ଇଲେକ୍ଟ୍ରୋନିକ ଡାଟା ଷ୍ଟୋରେଜ ଗୋଟେ ଡିଭାଇସ୍, ସେଟା ଗୋଟେ ୟୁଜ୍ କରାଯାଏ କ'ଣ ପାଇଁ, ୟୁଜ୍ ଫର୍ ଷ୍ଟୋରିଂ ଡିଜିଟାଲ ଇନଫର୍ମେସନ୍ ଆମର ୟୁଜ୍ କରାଯାଏ ଷ୍ଟୋର କରିବା ପାଇଁ, ଟିପିକାଲି ୟୁଜିଂ ଦ ଫ୍ଲାsh memory यूज करे पिलामाने। these are commonly used in portable electronic devices such as digital cameras, mobile phones, laptop computers, tablets, PDA, portable media players, video game controllers, synthesizer, electronic keyboard and digital pianos, and allow adding memory to such devices without compressing ergonomy। And as the card is usually contained with the device rather than the protruding like USB flash drives ପିଲାମାନେ। ତ ବେସିକାଲି ମେମୋରି କାର୍ଡ଼ଟା ଥିଲା ଇଏ କହିଲା। ତ ଯେଉଁ ବି ପିଲାମାନଙ୍କୁ ଆଜିର ସେସନ୍ଟା ଭଲ ଲାଗିଛି ଦେନ୍ ଭିଡ଼ିଓଟିକି ଲାଇକ୍ କର, ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଭିଡ଼ିଓଟିକି, ଆମ ତମ ସାଙ୍ଗସାଥିମାନଙ୍କ ସହିତ କଲିଗ୍ସମାନଙ୍କ ସହିତ ଜୁନିୟରମାନଙ୍କ ସହିତ ସେୟାର କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ତ ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଆମର ନୋଟିଫିକେସନ୍ ବଟନ୍ ଅନ୍ କରିଦିଅ। ନୋଟିଫିକେସନ୍ ଆମର ଯେତେବେଳେ ଭିଡ଼ିଓ ଚ୍ୟାନେଲରେ ଡେଲି ରେଗୁଲାରଲି ୱାନ୍ ଦୁଇ ଆମର ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ ହେଇଯାଉଛି, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଇଯିବ ତମ ପାଖରେ ଆଗେ ନୋଟିଫିକେସନ୍ ପହଞ୍ଚିଯିବ ପିଲାମାନେ। ତ ଟେନସନ୍ ନେବାର ନାହିଁ ପିଲାମାନେ, ବେସିକ୍ସ ଆମେ କଭର୍ କରିବା ଏଭ୍ରିଥିଙ୍ଗ। ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ର ତମର ଏକ୍ଜାମ୍ରେ ଆଇଟିରେ ବହୁତ ହି ବଢ଼ିଆ ମାର୍କସ୍ ରହିବ, ତ ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, ଟେନସନ୍ ନେବାର ନାହିଁ ପିଲାମାନେ। ତ ଯେଉଁ ବି ପିଲାମାନେ ଆମର PDF ବା ମ୍ୟାଟେରିଆଲ୍ସ ଡକୁମେଣ୍ଟେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଥରେ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ପ୍ରୋଭାଇଡେଡ଼ ହେଇଯାଇଛି, ଅପଲୋଡ଼ ହେଇଯାଇଛି। ତ ସେଠି ଆମର ନୋଟ୍ସ ଗୁଡ଼ାକ ଆଭେଲେବୁଲ୍ ହେଇଯାଉଛି ଫ୍ରି ଅଫ୍ କଷ୍ଟରେ, ସେଠି ତୁମେ ଜଏନ୍ ହେଇକି ପିଲାମାନେ ଫ୍ରି ଅଫ୍ କଷ୍ଟରେ ବେନିଫିଟ୍ସ ଉଠେଇ ପାରିବ ପିଲାମାନେ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ପିଲାମାନେ ଦେଖା ହବ। ତ ରହିଲି ପିଲାମାନେ।